ଲେଟିଆ କରି ହଳ ବୁଲଉଥିଲା ଆଜି ସେଇଥିଲେ ମୋ ପୁଅକୁ ମୋ ମୁହଁରେ କହିବାକୁ ତୋର ସାହସ ହେଇଥାନ୍ତା ତ ଜିଭଟା ଦେଇନଥାନ୍ତି। ଆରେ ହେଲେ ତୋ ପୁଅକୁ ଏଠି କଣ ଖୋଜୁଛୁ? ତୋ ପୁଅ ତ ସାପ ଗାତରେ ହାତ ପୁରେଇଲା ବାଲା। ପ୍ରଧାନ ବାଡି ଚାରିପଟେ ବୁଲୁଥିଲା, ଯାଇକି ଦେଖୁନୁ ଅମୃତଭଣ୍ଡା ଚୋରି କରୁଥିବ, ନହେଲେ ମଞ୍ଜାରୀ ପଦାରେ ଡିହ ମାଙ୍କୁଡି ଖେଳୁଥିବ। କଇରା ଅଳ ପଇସା ନଇ ଛୁଆ, ତୋର ତ ସାହସ କମ ନୁହେଁ। ମୋ ପୁଅ ନାଁରେ କହୁଛୁ? ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା। ମୋ ପୁଅ ନାଁରେ କହିବାକୁ ତୋର ଏତେ ସାହସ ହେଲା? ଆରେ ଦେଖିବ, ଆରେ କିଛି ନ କହିଲାଠୁ ସାହସ ହେଇଗଲାଣି ଆଙ୍କର। ଜାଣିନାହାନ୍ତି ମତେ, ତାକୁ ତଣ୍ଟି ଚିପି ରକ୍ତ ପିଇଦେ। ଜୋଳନ୍ତା ଅମ୍ଭେଇରେ ହାତ ପୁରେଇ ଦେଇଥିଲି ଆଉ, ସାକ୍ଷାତ ରଣଚଣ୍ଡୀ। আরে অনন্তার বহবକୁ ଦେଖ, ମୋ ଆଖୁ କିଆରକୁ ଉଜାଡି ଦେଇ ସାରିଲାଣି। ମଣିଷ ଛୁଆ ହେ ମାଙ୍କଡ କୁକୁର ଭଳିଆ ଅହନ୍ତା ସାଜିଛି। ଆରେ କାଣ୍ଡି ଭାଇ, ସେଇଟା କଣ ମଣିଷ ଛୁଆ? ଅସୁରୁଣୀ ଗର୍ଭରୁ ଜନ୍ମ ନେଇଛି ଗୋଟେ ସର୍ବଗିଳା। ହଁ ପରା, ସେ କୋଉଠି କିଛି ରଖେଇ ଦଉନି, ଯୋଉଠି ଯାହା ପାଉଛି ସବୁ ଗିଳି ଭସ୍ମ କରିଦଉଛି। ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ। ମା ପୁଅ ଦିଟାକୁ ଯଦି ମୁଁ ସାବାନ ନ କରିଦେଇଛି, ତାହେଲେ ମୋ ନା କାଣ୍ଡି ନୁହଁ। ସାବାନ କରିବୁ କାହାକୁ? ଇଏ ପୁଅ ନା କହିଲା ବେଳକୁ ମା ପରା ବାଘୁଣୀ ଭଳି ଦୌଡିଯାଉଛି। ତା ସାଙ୍ଗେ ଯୋଜିବାକୁ ବଳ କାର ଅଛି କହିଲୁ? ଗାଁଟା ଯାକ ଲୋକ ତ ତା ଦାଉ ଶୋଇଲେଣି, ଏବେ ତୁ ବି ଟିକେ ଶୋଇଯା। ହଁ, ତୁ ବି ଟିକେ ଶୋଇଯା।